नमस्कार नमस्कार नमस्कार, जय जगन्नाथ। मु मलय कुमार दास आज एमके क्लासेस ई लर्निंग को आपण मानको स्वागत जनाउछि। आज आम पढ़ा द्वैत विस्थापन प्रतिक्रिया विषय रे, जोटा कि अति इम्पोर्टेंट बा गुरुत्वपूर्ण रही दशम श्रेणी परीक्षार्थी पिलामानक पई। भिडियोटी आरंभ करिबा पूर्वरु मु गोटे कथा कहिबी जे घोषा पाठ दिन आठ जदि तुम मैंने मुखस्थ कर दौच पाठ को मन रखि दौच रटी दौच ताले कौन हम दुई दिन तीन दिन चार दिन मैक्सिमम पाँच दिन छः दिन पर्यटन तुम ये पाठटी मन रु जदि तुम ये पाठटी बुझीव ताम जीवन सारा कम आस प्रत्येक एग्जाम दशम श्रेणी पर कम आस बुझा केमी भिडटी को आपण मानक संपूर्ण देखा पड़ो कौन से स्किप न करी संपूर्ण भाव में देखा पड़ो भिडटी देखी सारापर सेमती अनुभूत हम जे आम यह संपूर्ण भाव में बुझीपारे प्रति समीकरण आम बुझीपारे कहीं केमी हो सबकि आम आज जाणवा तेल चलतु भिडटी आरंभ करवा। ताले वर्तमान आम जीवा एक सुंदर उदाहरण को जो उदाहरणटी देखिले संपूर्ण भाव में जल उज्जवल भाव में मन रही उदाहरणटी कौन रही ना राम बोली गोटे पिला थिला जहाँ पाखे थिला ओपर गोटे मोबाइल फोन एवं हरी गोटे पिला थिला जहाँ पाखे थिला सैमसंग गोटे मोबाइल फोन ताले कौन है राम पाखे अच्छी ओपर फोन हरी पाखे अच्छी सैमसंग फोन दिने कौन हैला ना राम आउ हरि कर देखा साक्षात हो गला बा मिलन हो गला। ताले राम कौन कहला हरि को राम कहला हरि को तो सैमसंग फोन टी मते दे हरि कहला राम को तोर ओप्पो फोन टी मते दे। ताले कौन हैला दिज राजी हो गले एवं परस्पर फोन को अदल बदल करदे। ताले कौन था बर्तमान ताले रामरो ओपो फोन थिला बदल पर सी पाइला सैमसंग फोन एवं हरीर कौन थिला सैमसंग फोन बदल सी कौन पाइला ओपो फोन। ताले कौन हो गला फोन रो अदल बदल हो गला ठीक सेमिति द्वैत विस्थापन प्रतिक्रिया रे आयन रो अदल बदल बा विनिमय बा एक्सचेंज होइथाय। ताले द्वैत विस्थापन प्रतिक्रिया कहा को कह जाए ना जो प्रतिक्रिया रे दुईटी प्रतिकारक मध्य आयन विनिमय घटी थाए ताकू द्वैत विस्थापन प्रतिक्रिया बोलिक कहुए। पुणि थर आम देखा ना जो प्रतिक्रिया रे प्रतिकारक दुईटी मध्य आयन विनिमय घटी थाए से ही रासायनिक प्रतिक्रिया को द्वैत विस्थापन प्रतिक्रिया कहुए इंग्लीश कहुए डबल डिस्प्लेसमेंट रिएक्शन। ताले गोटे आम उदाहरण ने बहुत भल भाव आम बुझीपर बर्तमान होची वीडियोटी रो मेन पार्ट बा मुख्य विषय वस्तु से कौन सी प्रकार स्किप करना स्किप इज नॉट अलाउड नाउ। ताले आम जीवा कौन रही बही ताले पिला माने देखो सोडियम सल्फेट रो संकेत होची Na2SO4 सोडियम सल्फेट रो संकेत होची Na2SO4 एवं बेरियम क्लोराइड रो संकेत होची BaCl2 बेरियम क्लोराइड रो संकेत होची BaCl2 एवं सोडियम सल्फेट रे आयन होची SO4 बेरियम क्लोराइड रे आयन होची Cl2 आमे कौन करिबा ना सोडियम सल्फेट एवं बेरियम क्लोराइड सहित द्वैत विस्थापन प्रतिक्रिया करिबा एवं मु कहूतली द्वैत विस्थापन प्रतिक्रिया रे आयन रो विनिमय घटी थाय एवं तमे जानिलो सोडियम सल्फेट रे आयन होची SO4 एवं बेरियम क्लोराइड रे आयन होची Cl2 ताले देखिबा केमिति आयन अदल बदल होची ठीक अछि। ताले सोडियम सल्फेट प्लस बेरियम क्लोराइड रे आमे तीर चिन्ह थबा बा तामन द्वैत विस्थापन आमे प्रतिक्रिया करूचे बा होची। ताले हे पिला माने देखो राइट साइड रे देखो दक्षिण पार्श्व रे कोन होची ना BaSO4 देख आयन केमती अदल बदल होची BaCl2 थिला BaSO4 हो गला एवं Na2SO4 थिला एवं Na सहित आम क्लोरीन जोग हो गला Cl2 जोग हो गला
ଏବଂ ତାକୁ ସମୀକରଣକୁ ସମତୁଲ କଲେ କ'ଣ ହେଉଛି ନା ଏନ୍ ଏ ଟୁ ସି ଏଲ୍ ଟୁ ତାକୁ ଲେଖିଲେ ଭଲ ଲାଗେ ନାହିଁ ବା ଆମେ ଟୁ ଯଦି ଏଠି କମନ୍ ନେଇଯିବା ତାହେଲେ ଟୁ ଏନ୍ ଏ ସି ଏଲ୍ ଇଟ୍ ଇଜ୍ ଭେରି ଭେରି ଆପ୍ରୋପ୍ରିଏଟ୍ ଓକେ ଏହା ଥିଲା ଆମର ସମୀକରଣ ତାହେଲେ ବର୍ତ୍ତମାନ ତ ସମୀକରଣଟା ଆମେ ପଢ଼ିଲେ ଜାଣିଲେ କେମିତି ଆୟନ ବିନିମୟ ହେଲା ମନେ ବି ରହିଗଲା କିନ୍ତୁ ମେନ୍ ପାର୍ଟ ହେଉଛି ତାହେଲେ ଯେଉଁ ବହିର ଯେଉଁ ଦେଇଛି ତୁମ ପାଇଁ କାମ 1.10 ତାକୁ କାହିଁକି ଦେଇଛି ତାକୁ ତ ଆମେ କରିବା ନା ତାକୁ ତ ଆମେ ବୁଝିବା କେମିତି ହେଉଛି ଆଉ ଗୋଟେ ପିଲାମାନେ ଏଇ ଯେଉଁ ବହିରେ ଆମର ଯେଉଁ ଦେଇଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେଉଁ ଇମେଜେସ୍ ଗୁଡ଼ାକ ଦେଇଛି ତାକୁରେ ସେଇଥିରେ ବେଶୀ ଟିକେ କନଫ୍ୟୁଜ୍ ହେଇ ତୁମେମାନେ ହେଇଯାଉଛ ମୁଁ ଜାଣିପାରୁଛି ତ କହୁଛି ଏଇ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୁଡ଼ାରେ ତୁମେ କନଫ୍ୟୁଜ୍ ହୁଅନି ସେଥିପାଇଁ ତୁମମାନଙ୍କ ପାଇଁ ମୁଁ କଲର୍ ଫଟୋଗ୍ରାଫ୍ ଆଣୁଛି ଏବଂ ଏଇ ଡିମନଷ୍ଟ୍ରେସନ୍ ଭ୍ୟୁରେ ତୁମେ ବହୁତ ଭଲ ଭାବରେ ତୁମେ ଦେଖ କେମିତି ପ୍ରତିକ୍ରିୟା କଲେ କେଉଁଟା ମିଶିଲେ କେମିତି ହେଉଛି ତା'ର ଯେଉଁ ତୁମ ପାଇଁ କାମର ଗୋଟେ ଭର୍ଚୁଆଲ୍ ଲ୍ୟାବ୍ ଯେଉଁ ଜିନିଷଟା ସ୍କ୍ରିନ୍ରେ ତୁମେ ବହୁତ ଭଲ ଭାବରେ ଦେଖ ଧ୍ୟାନରେ ଦେଖ ଆରାମସେ ତୁମେ ବହୁତ ଭଲ ଭାବରେ ବୁଝିପାରିବ ଠିକ୍ ଅଛି ତାହେଲେ ତୁମର ମୁଁ ଯଦି କହିବି ତୁମେ ଫିଜିକାଲ୍ ସାଇନ୍ସ ବହିର ପେଜ୍ ନମ୍ବର 12 ବାହାର କର ଆଉ କାମ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ତୁମ ପାଇଁ କାମ 1.10 ଠିକ୍ ଅଛି ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ବିକର ଆମେ ନେଲେ ଏବଂ ସେଇ ବିକରରେ ଆମେ କ'ଣ କରିବା ସୋଡ଼ିୟମ୍ ସଲଫେଟ୍ ବା ଏନ୍ ଏ ଟୁ ଏସ୍ ଓ ଫୋର୍ ଆମେ ସେଥିରେ ନେବା 3 ମିଲିଲିଟର ଦ୍ରବଣ ଆମେ ତାକୁ କରିବା ବର୍ତ୍ତମାନ ଦେଖିବା ସୋଡ଼ିୟମ୍ ସଲଫେଟ୍ ଏ ଦେଖନ୍ତୁ ସୋଡ଼ିୟମ୍ ସଲଫେଟ୍ ଯାହାକୁ ଅଛି ଏନ୍ ଏ ଟୁ ଏସ୍ ଓ ଫୋର୍ ଆମେ ପକାଇଲେ ଏବଂ ଏହାକୁ ବର୍ତ୍ତମାନ ଦ୍ରବଣ କରିବା ଦ୍ରବଣ କରି ବର୍ତ୍ତମାନ ଦେଖନ୍ତୁ ଆମେ ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ମଧ୍ୟ କରିଦେଲେ ବର୍ତ୍ତମାନ ଆମର କାମ ହେଉଛି ବେରିୟମ୍ କ୍ଲୋରାଇଡ୍ ଏଥିରେ ମିଶ୍ରଣ କରିବା ବେରିୟମ୍ କ୍ଲୋରାଇଡ୍ ଆମେ ମିଶ୍ରଣ କରିଦେଲେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ତୀବ୍ର ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କଲା ଧଳା ରଙ୍ଗର ଅବକ୍ଷେପ ଦେଖନ୍ତୁ ତଳ ସୃଷ୍ଟି କରୁଛି ଯାହାକି ଜଳରେ ଦ୍ରବଣୀୟ ନୁହେଁ ଧଳା ରଙ୍ଗର ଗୋଟେ ପଦାର୍ଥ ତଳେ ଉତ୍ପନ୍ନ ହେଉଛି ଏବଂ ଏହା ଜଳରେ ଦ୍ରବଣୀୟ ନୁହେଁ ଏହା ଜଳରେ ଦ୍ରବଣୀୟ ହେବ ହିଁ ନାହିଁ କେବେ ବି ଏବଂ ଏହି ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ପଦାର୍ଥକୁ କ'ଣ କୁହାଯାଏ ନା ଅବକ୍ଷେପ କୁହାଯାଏ ତାହେଲେ ସୋଡ଼ିୟମ୍ ସଲଫେଟ୍ ଏବଂ ବେରିୟମ୍ କ୍ଲୋରାଇଡ଼୍କୁ ମିଶାଇଲେ ଯାହା ସୃଷ୍ଟି ହୁଏ ତଳେ ତାହାକୁ ଅବକ୍ଷେପ କୁହାଯାଏ କାହିଁକି ଅବକ୍ଷେପ କୁହାଯାଏ କାହିଁକିନା ଏହା ଜଳରେ ଅଦ୍ରବଣୀୟ ଏହା ଜଳରେ ମିଶେ ନାହିଁ ତଳେ ଏହା ବସିକି ରହିଯାଏ ସେଥିପାଇଁ ଏହାକୁ କ'ଣ କୁହାଯାଏ ଅବକ୍ଷେପ ବୋଲିକରି କୁହାଯାଏ ଏବଂ ତାହେଲେ ପରୀକ୍ଷାରେ ଠିକ୍ ଗୋଟେ MCQ କ୍ୱେଶ୍ଚିନ୍ ମଧ୍ୟ ପଡ଼େ ବା ସର୍ଟ କ୍ୱେଶ୍ଚିନ୍ ପଡ଼େ ଯେ ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଆମେ କ'ଣ ଲେଖିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ ପୁଣି ଥରେ ମନେ ରଖିବା ନା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ ଅତି ସୁନ୍ଦର ଭାବରେ ମନେ ରହିଲା ତାହେଲେ ଏଠି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଲା ନା ଦୁଇଟି ଆୟନର ବିନିମୟ ଘଟିଲା ଏକ ଏବଂ ଆମେ ଆକ୍ଟିଭିଟିରେ କ'ଣ ଦେଖିଲେ ବା ତୁମ ପାଇଁ କାମ କ'ଣ ଦେଖିଲେ ନା ସୋଡ଼ିୟମ୍ ସଲଫେଟ୍ ଏବଂ ବେରିୟମ୍ କ୍ଲୋରାଇଡ଼୍ର ଯେଉଁ ପ୍ରତିକ୍ରିୟା ଆମେ କଲେ ଧଳା ରଙ୍ଗର ଅବକ୍ଷେପ ତଳେ ସୃଷ୍ଟି ହେଲା ଏବଂ ଯାହାକି ଜଳରେ ଅଦ୍ରବଣୀୟ ବା ଦ୍ରବଣୀୟ ନୁହେଁ ତାହେଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ବା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲିକରି କୁହାଯାଏ ତାହେଲେ ବହୁତ ସୁନ୍ଦର ଭାବରେ ଆମେ ମନରେ ରହିଗଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମନେ ବି ରହିଲା ଆମେ ଏକ୍ଜାମ୍ରେ ବି ଲେଖିପାରିବା ଆମେ ଆଉ କାହାକୁ ମଧ୍ୟ ସାଙ୍ଗକୁ ମଧ୍ୟ ଜଣାଇ ପାରିବା ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ହୃଦୟକୁ ଛୁଇଁଛି ତାହେଲେ ହୃଦୟର ସେହି ମନୋଭାବ ସହିତ ଗୋଟେ ସୁନ୍ଦର ଲାଇକ୍ କଲେ ଲାଇକ୍ କରନ୍ତୁ କାରଣ ସେଇ ଯେଉଁ ଗୋଟେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଆମ ପାଇଁ ହେଉଛି ଗୋଟେ ଗୋଟେ ମୋଟିଭେସନ୍ ଏବଂ ଯଦି ଭିଡ଼ିଓଟି ଆହୁରି ଭଲ ଲାଗୁଛି ତାହେଲେ ଅଧିକ ସାଙ୍ଗମାନଙ୍କ ସହିତ ବା କ୍ଲାସ୍ ଟେନ୍ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ସେୟାର କରନ୍ତୁ ଅଧିକରୁ ଅଧିକ ଯେମିତି ସମସ୍ତଙ୍କ ଉପରେ ଭିଡ଼ିଓଟି ପହଞ୍ଚୁ ଲକଡାଉନରେ ସମସ୍ତେ ଭଲ ଭାବରେ ବସିକି ଆରାମସେ ଘରେ ପଢ଼ିପାରନ୍ତୁ କାହିଁକିନା ବିଦ୍ୟାଳୟକୁ ବର୍ତ୍ତମାନ ତୁମମାନେ କେହି ଯାଇପାରୁନାହଁ ଆଉ କହୁଛି ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ MK କ୍ଲାସେସ୍ ଇ ଲର୍ଣ୍ଣିଂ ସୁନ୍ଦର ପରିବାରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଦେଖା ହେବ ସେଥିପାଇଁ ରହୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।